ଆଜିର ପ୍ରେସ୍ ବାର୍ତ୍ତା ଆମେ ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ପଦପଦବୀରେ ଅଛନ୍ତି ସେ ଯେଉଁ ନାରୀଙ୍କୁ ଅତ୍ୟନ୍ତ ନିନ୍ଦନୀୟ ଭୟଙ୍କର ଆପତ୍ତିଜନକ ଶବ୍ଦ ମନ୍ତବ୍ୟ ସବୁ ସୋସିଆଲ ମିଡ଼ିଆରେ ଦେଉଛନ୍ତି ସେହି ବାବଦରେ ଆଜିର ସାମ୍ବାଦିକ ସମ୍ମିଳନୀ। ଏବେ ତିନି ଚାରି ଦିନ ପୂର୍ବେ ଓଡ଼ିଶା ବିଜେପିର ବରିଷ୍ଠ ନେତ୍ରୀ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ତାଙ୍କର ସୋସିଆଲ ମିଡ଼ିଆରେ ଭଣ୍ଡାରୀ ପୋଖରୀର ଜଣେ ବିଜୁ ଛାତ୍ର ଜନତା ଦଳର ମଣ୍ଡଳ ସଭାପତି ସିଏ ଅତ୍ୟନ୍ତ ନିନ୍ଦନୀୟ ଆପତ୍ତିଜନକ ଭାଷାରେ ତାଙ୍କୁ ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେଇଛି, କିନ୍ତୁ ତାପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଭଣ୍ଡାରୀ ପୋଖରୀର ମହିଳା ମୋର୍ଚ୍ଚାର ନେତ୍ରୀମାନେ ଯାଇ ଆଇଆଇସିଙ୍କୁ ସେହି ସମ୍ବନ୍ଧରେ ଭେଟି ଏଫଆଇଆର କରିସାରିଲା ପରେ ମଧ୍ୟ ଆଜି ସେ ପିଲା ବଢ଼ିଆ ସେ ବୁଲୁଛି, କିନ୍ତୁ ତାପରେ କୌଣସି ଆକ୍ସନ୍ ନିଆଯାଉନାହିଁ। ମୁଁ ଆପଣମାନଙ୍କ ଜରିଆରେ ନବୀନ ବାବୁଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯିଏ ସିଏ ନାରୀ ସଶକ୍ତିକରଣ ଏବଂ ନାରୀକୁ ସମ୍ମାନ ବିଷୟରେ ଡିଣ୍ଡିମ ରାଜ୍ୟ ସାରା ପିଟି ବୁଲୁଛନ୍ତି। କ'ଣ ନା ନବୀନ ବାବୁ ନାରୀ ସଶକ୍ତିକରଣ ଚାହୁଁଛନ୍ତି ଏବଂ ନାରୀର ସମ୍ମାନ କରୁଛନ୍ତି, ତାଙ୍କ ଚେଲା ଚପାଟିକୁ ସେ ସେତିକି ଶିଖାଇ ପାରୁନାହାନ୍ତି ନାରୀଙ୍କୁ କେମିତି ସମ୍ମାନ ଦିଆଯାଏ। ଜଣେ ବରିଷ୍ଠ ନେତ୍ରୀଙ୍କୁ ଇଏ ଯେଉଁ ଆପତ୍ତିଜନକ ଭାଷା ସାମାଜିକ ଗଣମାଧ୍ୟମରେ, କ'ଣ ନବୀନ ବାବୁଙ୍କ ଆଖିକୁ ସିନା ଦେଖାଯାଉନି, ସିଏ ତ ନୀରବ ଦ୍ରଷ୍ଟା ସାଜିଛନ୍ତି, କିନ୍ତୁ ତାଙ୍କର ତ ଯେଉଁ ନେତୃବୃନ୍ଦମାନେ ଅଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାଗଣ ଅଛନ୍ତି, ସେମାନେ ତ ଦେଖିବା କଥା। ଆଜି ଯଦି ଭଣ୍ଡାରୀ ପୋଖରୀର ଆଇଆଇସିଙ୍କ ପାଖରେ ମହିଳା ନେତ୍ରୀମାନେ ଏଫଆଇଆର କରିସାରିଲା ପରେ ସେ ପିଲା ଉପରେ ଆକ୍ସନ୍ ନିଆଯାଉନି, ତାମାନେ ସେଇଠି ତ ଆମେ ପ୍ରମାଣ ପାଉଛୁ ନବୀନ ବାବୁଙ୍କର ନାରୀ ସଶକ୍ତିକରଣର କଥା, ନବୀନ ବାବୁଙ୍କର ନାରୀକୁ ସମ୍ମାନ ଦେବାର କଥା। ମୁଁ ଏତିକି କହିବି, ସେ ପିଲାକୁ ପ୍ରଥମେ ତାର ଦଳରୁ ପ୍ରତ୍ୟାହାର କରି, ତାର ପଦବୀରୁ ପ୍ରତ୍ୟାହାର କରି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଇ ନବୀନ ବାବୁ ତାଙ୍କର ସରକାର ପ୍ରମାଣ କରନ୍ତୁ କି ସେ ନାରୀର ସଶକ୍ତିକରଣ ଚାହୁଁଛନ୍ତି ଏବଂ ନାରୀକୁ ସମ୍ମାନ ଦେଉଛନ୍ତି।